ଫ୍ୟାଟି ଲିଭର ରୋଗ ଥିଲେ ହେବ ଡାଇବେଟିସ୍ ବା ମଧୁମେହ ରୋଗ। ଜଣେ ଲୋକର ଯଦି ଫ୍ୟାଟି ଲିଭର ରୋଗ, ଆଲକୋହଲିକ ଫ୍ୟାଟି ଲିଭର ଡିଜିଜ୍ ବା non alcoholic fatty liver disease ଅଛି, ତ ଭବିଷ୍ୟତରେ ତାର ଡାଇବେଟିସ୍ ହେବାର ସମ୍ଭାବନା ବଢ଼ିଯାଉଛି। କେମିତି? ଫ୍ୟାଟି ଲିଭର ରୋଗ ଥିଲେ ଲିଭର ସେଲ୍ ବା କୋଷ ଭିତରେ ବେଶୀ ଫ୍ୟାଟ୍ ଡିପୋଜିସନ୍ ହେବା ଯୋଗୁଁ ଇନ୍ସୁଲିନ୍ ହରମୋନ୍ ଆଉ ବ୍ଲଡର ଗ୍ଲୁକୋଜକୁ ବେଶୀ ଲିଭର ସେଲ୍ ଭିତରକୁ ପଠାଇ ପାରିନଥାଏ। ଅର୍ଥାତ୍ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଦେଖାଯାଇଥାଏ, ଯେଉଁଥିପାଇଁ ବ୍ଲଡର ଗ୍ଲୁକୋଜର ଲେଭେଲ ବଢ଼ିଯାଇଥାଏ ବା ହାଇପର ଗ୍ଲାଇସିମିଆ ଦେଖାଯାଇଥାଏ ଏବଂ ପେନକ୍ରେଜ୍ ବା ଅଗ୍ନାଶୟକୁ ବେଶୀ ଇନ୍ସୁଲିନ୍ ହରମୋନକୁ ଝରାଇବାକୁ ପଡ଼ିଥାଏ। ଅର୍ଥାତ୍ ପେନକ୍ରେଜ୍ ଉପରେ ବେଶୀ ଚାପ ପଡ଼ିଥାଏ। ତେଣୁ ଦୀର୍ଘ ଦିନ ଧରି ଫ୍ୟାଟି ଲିଭର ରୋଗ ରହିବା ଯୋଗୁଁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରିଥାଏ ଆଉ ଅଗ୍ନାଶୟ ଉପରେ ବେଶୀ ଚାପ ପଡ଼ିବା ଯୋଗୁଁ ଭବିଷ୍ୟତରେ ଡାଇବେଟିସ୍ ବା ମଧୁମେହ ରୋଗ ଦେଖାଯାଇଥାଏ। ତେଣୁ ଫ୍ୟାଟି ଲିଭର ରୋଗ ଥିଲେ ଏହାର ଚିକିତ୍ସା ଜଲ୍ଦି କରାଇ ନେବା ଉଚିତ।